ଜୟ ଜଗନ୍ନାଥ। ମୁଁ ପ୍ରଦୀପ। ପ୍ରକୃତରେ ମଣିଷ ଏକ ନିର୍ଜୀବ ବସ୍ତୁ ସହିତ ସମାନ। କାରଣ ଆମେମାନେ ପ୍ରତ୍ୟେକ ମଣିଷ ବା ପ୍ରତ୍ୟେକ ବ୍ୟକ୍ତିର ଚାଲିଚଳନ କଥାବାର୍ତ୍ତା ପ୍ରତି ନଜର କରୁ। କେହି ନା କେହି ନିଜକୁ ଦୁର୍ବଳ ବା ନିଜର କର୍ମକୁ ନିଜର କର୍ତ୍ତବ୍ୟକୁ ନେଇ ନିନ୍ଦନ୍ତି। ଏମିତିକି କେହି ବି ମଣିଷ ଅନ୍ୟମାନଙ୍କୁ ଉଦାହରଣ ଦିଅନ୍ତି, ସେମାନଙ୍କ ସହିତ ତୁଳନା ବି କରନ୍ତି। ପ୍ରତ୍ୟେକ ମଣିଷର ଏହି ଲକ୍ଷଣ ପାଇଁ ତା'ର ମନ ଭିତରେ ଓ ତା'ର ବିବେକର ସେ କମଜୋରି ହୁଏ। ଜୀବନରେ ଆଗକୁ ଯିବାକୁ ହେଲେ ଯେ ନିଜକୁ କେବେ ହେଲେ କମଜୋରି ଭାବ ନାହିଁ। ସେ ଟପିକ୍ ଆରମ୍ଭ କରିବା ପୂର୍ବରୁ ଦୟାକରି ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦାବିବାକୁ ଭୁଲନ୍ତୁ ନାହିଁ। ପ୍ରକୃତରେ ଏ ଦୁନିଆରେ କେହି ବା ଯଦି ବଡ଼ ହୋଇଛନ୍ତି, ଦୁନିଆରେ ଅନ୍ୟମାନଙ୍କ ଠାରୁ କିଛି ନୂଆ କରି ଦୁନିଆକୁ ଗଢ଼ିଛନ୍ତି, ତାହେଲେ ମୁଁ କହିବି ସେମାନେ ନିଜର ମନୋବଳକୁ ସୁଦୃଢ଼ ମଜବୁତ ପ୍ରଥମେ କରିଛନ୍ତି ବା ମଜବୁତ କରିବାଟା ହିଁ ନିହାତି ଦରକାର। କାରଣ ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଜୀବନର ପ୍ରତ୍ୟେକ ମୋଡ଼ରେ ପ୍ରତ୍ୟେକ ପଥରେ କେହି ନା କେହି ନିଜ ମନକୁ ଉଦାସ ନ ରଖି ନିଜର ମନକୁ ପରିଷ୍କାର ରଖ। କାରଣ ଆମେ ଆମର ମନକୁ ଯେପର୍ଯ୍ୟନ୍ତ ଉଦାସ କ୍ଷୁଧାର୍ଥ ଭଳି ରଖିବା, ଆମେ ସେ ପର୍ଯ୍ୟନ୍ତ ନିଜର ବିବେକ ହରାଇ ବସିବା, ଯାହାଫଳରେ ଆମ ଜୀବନରେ ପ୍ରତ୍ୟେକ ଚଲାପଥରେ ଅସଫଳ ହେବାର ପ୍ରଥମ ଲକ୍ଷଣ ହେଉଛି ନିଜେ ଅନ୍ୟମାନଙ୍କ ସହିତ ତୁଳନା କରିବା। ଦ୍ୱିତୀୟଟି ହେଉଛି ଅନ୍ୟର ଚାଲିଚଳନ ଜୀବନଯାପନକୁ ନିନ୍ଦା କରିବା। ଅନ୍ୟମାନଙ୍କୁ ନିଜ ଆଖିରେ ନିଜ ମନରେ ଖରାପ ବୋଲି ଭାବିବା ବା ତା ସହିତ କଥା ହେବା। ଏହାଦ୍ୱାରା ନିଜର ମନ, ନିଜର ଭାବନା, ଚିନ୍ତାଧାରା ସବୁବେଳେ ନିଜର ଗୁଣକୁ, ନିଜର ଭଲ କଥାକୁ ମନରୁ ବାହାର କରିଥାଏ, ଅନ୍ୟର କଥାକୁ ଗ୍ରହଣ କରେ, ଯାହାଫଳରେ ଆମେ ଅସ୍ତିଶୂନ୍ୟ ନିର୍ଜୀବ ବସ୍ତୁ ହୋଇଛ। ଦୁନିଆରେ ପ୍ରତ୍ୟେକ ମୋଡ଼ରେ ପ୍ରତ୍ୟେକ ସୋପାନରେ କେହି ନା କେହି ଜଣେ ସଫଳ ବ୍ୟକ୍ତି। ଆମେ ଯେତିକି ବି ପାଖରେ ଯେତିକି ବି ମିଳିଛି, ତାହା ଅନ୍ୟମାନଙ୍କଠାରୁ କିଛି ବି କମ୍ ନୁହେଁ। ଆଗକୁ ଯାହା ବି ମିଳିବ ତାହା ବି କୁ ନେଇ ଆମେ ଖୁସି ହେବା ଦରକାର। କାରଣ ଜୀବନରେ ଆମେ ଯଦି କେବେ କୌଣସି କଥାକୁ ଗଭୀର ଭାବରେ ଚିନ୍ତା କରିଥାଉ, ତେବେ ସେହି ମୁହୂର୍ତ୍ତରେ ଆମେ ନିଜ ମନର ଗୋଲାମ ହେଇଯାଇଥାଉ। ମନରେ ଯେତେବେଳେ ଆମେ ଗୋଲାମ ହେଇଥାଉ, ସେତେବେଳେ ଆମେ ଖାଲି ଅନ୍ୟମାନଙ୍କ ସହିତ ତୁଳନା କରୁ। ଆମେ ଯେତେବେଳେ ଅନ୍ୟମାନଙ୍କୁ